Amazing! ଗୋଟିଏ ଗାଁରେ ରାମୁ ନାମକ ଜଣେ ଚାଷୀ ରହୁଥିଲେ। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ତାଙ୍କ ପରିବାର ବହୁତ ଗରିବ ଥିଲା। ଦିନରାତି କ୍ଷେତରେ କାମ କରିଲେ ମଧ୍ୟ ତାଙ୍କ ଘର ଭଲରେ ଚଳୁନଥିଲା। ଦିନେ ସେ ବଜାରରୁ ଗୋଟିଏ ହଂସ କିଣି ଆଣିଲେ। ପରଦିନ ସକାଳେ ହଂସର ଘର ସଫା କରୁଥିବା ବେଳେ ସେ ଦେଖିଲେ ଯେ ସେଠାରେ ଗୋଟିଏ ସୁନାର ଅଣ୍ଡା ପଡ଼ିଛି। ରାମୁ ଆଶ୍ଚର୍ଯ୍ୟ ହୋଇଗଲା। ଏହା ସତରେ ସୁନାର ଅଣ୍ଡା କି? ସେ ଭାବିକି ସେ ଅଣ୍ଡାଟିକୁ ସହରର ଜଣେ ସୁନା ବ୍ୟବସାୟୀଙ୍କ ପାଖକୁ ନେଇଗଲା। ବ୍ୟବସାୟୀ ପରୀକ୍ଷା କରି କହିଲେ, ହଁ, ଏହା ଖାଣ୍ଟି ସୁନାର ଅଣ୍ଡା। ରାମୁ ବହୁତ ଖୁସି ହେଲା। ସେ ଅଣ୍ଡାଟି ବିକ୍ରି କରି ଭଲ ଟଙ୍କା ପାଇଲା। ପରଦିନ ମଧ୍ୟ ହଂସଟି ଆଉ ଗୋଟିଏ ସୁନାର ଅଣ୍ଡା ଦେଲା। ଏମିତି ପ୍ରତିଦିନ ଗୋଟିଏ କରି ସୁନାର ଅଣ୍ଡା ମିଳିବାକୁ ଲାଗିଲା। କିଛି ଦିନ ମଧ୍ୟରେ ରାମୁ ଧନୀ ହୋଇଗଲା। କିନ୍ତୁ ଧୀରେ ଧୀରେ ତା ମନରେ ଲୋଭ ଆସିଗଲା। ଦିନେ ସେ ଭାବିଲା, ହଂସଟି ଯେତେବେଳେ ପ୍ରତିଦିନ ସୁନାର ଅଣ୍ଡା ଦେଉଛି, ତେବେ ତାର ପେଟ ଭିତରେ ନିଶ୍ଚୟ ବହୁତ ସୁନା ଥିବ। ଯଦି ମୁଁ ଆଜି ହିଁ ସବୁ ସୁନା ପାଇଯାଏ, ତେବେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ଭାବି ସେ ଲୋଭରେ ଅନ୍ଧ ହୋଇଗଲା। ଲୋଭରେ ଅନ୍ଧ ହୋଇ ସେ ହଂସଟିକୁ ମାରିଦେଲା ଏବଂ ତାର ପେଟ କାଟିଦେଲା। କିନ୍ତୁ ପେଟ ଭିତରେ କୌଣସି ସୁନା ନଥିଲା। ସେଇଟା ଅନ୍ୟ ସାଧାରଣ ହଂସମାନଙ୍କ ପରି ହିଁ ଥିଲା। ଏହା ଦେଖି ରାମୁ ବହୁତ ଦୁଃଖିତ ହେଲା। ଏହାର ଶିକ୍ଷା ହେଲା, ଅତ୍ୟଧିକ ଲୋଭ ମଣିଷକୁ କ୍ଷତିରେ ପକାଏ। ଏବେ ଏହାର ପ୍ରଶ୍ନ ହେଲା, ରାମୁ କେଉଁ ପକ୍ଷୀକୁ କିଣି ଆଣିଥିଲା? ଏ କୁକୁଡ଼ା, ବି ଶୁଆ, ସି ହଂସ, ଡି ପାରା। ଏହାର ଉତ୍ତର କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।